ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମର ବଅଁରପାଳ ମଣ୍ଡଳର 27 ନମ୍ବର ଜୋନ୍ର ସନ୍ତୁରୀ ପଞ୍ଚାୟତରେ ଆଜି ଜନପରାମର୍ଶ ପଦଯାତ୍ରା। ପଦଯାତ୍ରାରେ ଆଜି ଭାରତୀୟ ଜନତା ପାର୍ଟିର ଆମର ମଣ୍ଡଳ ସଭାପତି ଏବଂ ଆମର କୃଷକ ମୋର୍ଚ୍ଚାର ସଭାପତି ଏବଂ ପଞ୍ଚାୟତ ପ୍ରମୁଖଠୁ ଆରମ୍ଭ କରି ଏ ମଣ୍ଡଳର ସମସ୍ତ କର୍ମକର୍ତ୍ତା, ଏ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, ଜନସାଧାରଣ ଆଜି ଜନପରାମର୍ଶ ପଦଯାତ୍ରାରେ ରାସ୍ତାକୁ ଆସିଥିଲେ ଏବଂ ପଞ୍ଚାୟତର ପ୍ରତ୍ୟେକ ଘର ଘର ବୁଲି ସମସ୍ତଙ୍କୁ ତାଙ୍କର ମତାମତ ଲୋଡ଼ୁଥିଲେ। ସେଠି ଜନସାଧାରଣ ଯେଉଁପରି ଭାବରେ ଏ ବିଜେଡ଼ି ଶାସନର ଯେଉଁ ଦୁର୍ନୀତି ବିଷୟରେ କହୁଥିଲେ, ତାହା କହିଲା ବେଳକୁ ଆମକୁ ଲଜ୍ଜା ଲାଗୁଛି। ମୁଁ ଭାବୁଛି ବୋଧେ ସନ୍ତୁରୀ ପଞ୍ଚାୟତରେ ଯେତିକି ଦୁର୍ନୀତି, ସାରା ଭାରତରେ କେଉଁ ପଞ୍ଚାୟତରେ ଏତିକି ଦୁର୍ନୀତି ନଥିବ। ଏଠି ଗରିବ ଲୋକଙ୍କୁ, ଯେଉଁମାନଙ୍କୁ ମିଳିବା କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମିଳୁନାହିଁ ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ ତାଙ୍କର ଠାରୁ ପଇସା ମଗାଯାଉଛି। ଭତ୍ତା ମିଳିବା କଥା ଯେଉଁମାନଙ୍କୁ, ତାଙ୍କୁ ଦିଆଯାଉନାହିଁ। ତେଣୁ ଏପରି ଭାବରେ ଦୁର୍ନୀତି। ଗୋଲାରେ ଏଠି ଲୋନ୍ ଦେବା ପାଇଁ ପଇସା ମଗାଯାଉଛି। ଏ ପଞ୍ଚାୟତରେ ଏମିତି ଶାସନ ଚାଲିଛି ବିଜେଡ଼ି ଦଲାଲଙ୍କର, ଏଠି ଜନସାଧାରଣ ଅତିଷ୍ଠ ହୋଇସାରିଲେଣି। ସେମାନେ ପରାମର୍ଶ ଦେଲେ ଯେ ଆପଣ ଏ ଶାସନକୁ ଜଲ୍ଦି ଏଠୁ ତଡ଼ନ୍ତୁ, ନହେଲେ ଆମମାନେ ଅତିଷ୍ଠ ହୋଇଗଲୁଣି ଶାସନରେ। ତେଣୁ ଜନସାଧାରଣ ତେଜିଲେଣି ଯେ ଭାରତୀୟ ଜନତା ପାର୍ଟି ଗରିବ ଜନସାଧାରଣ ସାଙ୍ଗେ, ଗରିବ ଖଟି ମୂଲିଆଙ୍କ ସାଙ୍ଗରେ ଏବଂ ଏ ଓଡ଼ିଶାର ଯେତେ ଜନସାଧାରଣ, ସମସ୍ତଙ୍କୁ ଜଣାଇ ଦେଲେ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ସମସ୍ତଙ୍କ ସମର୍ଥନ ରହିବ। ଏ ବିଜେଡ଼ି ଦୁର୍ନୀତି ସରକାରକୁ ଓପାଡ଼ି ଫିଙ୍ଗିବେ। ତେଣୁ ଆପଣମାନଙ୍କୁ ଏ ଜନପରାମର୍ଶ ପଦଯାତ୍ରାରେ ମୁଁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ ପରାମର୍ଶ ଆମକୁ ଦିଅନ୍ତୁ, ଏ ଦୁର୍ନୀତି ଶାସନକୁ କିପରି ଏ ଓଡ଼ିଶାରୁ ଫିଙ୍ଗିବା ଏବଂ ଏ ଅନୁଗୁଳରୁ ଫିଙ୍ଗିବା, ଏ ସନ୍ତୁରୀ ପଞ୍ଚାୟତରୁ ଫିଙ୍ଗିବା। ତାହେଲେ ଆମେ ସୁଶାସନ ଦେଇପାରିବା, ଗରିବମାନଙ୍କର କାମ ହୋଇପାରିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ, ଗରିବ ଲୋକଙ୍କୁ ଭତ୍ତା ମିଳିବ, ତାପରେ ଯାଇ ସୁଶାସନ ହେବ। ତେଣୁ ଆପଣମାନଙ୍କର ପରାମର୍ଶ ନିହାତି ଦରକାର, ଆପଣମାନଙ୍କ ସହଯୋଗ ନିହାତି ଦରକାର।